ପିଲାମାନେ ମୁଁ ଆଶିଷ କରୁଛି ତୁମମାନଙ୍କୁ ଆଜି ପୂର୍ଣ୍ଣ ସଂଖ୍ୟାର ଦ୍ୱିତୀୟ ଭାଗର କିଛି କଳାଂଶ କରୁଛୁ। ତ ସେଦିନ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଉ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ବିଷୟରେ। ପୂର୍ଣ୍ଣ ସଂଖ୍ୟାରେ ଆମେ ଦୁଇଟି ଚିହ୍ନ ଦେଖିଥିଲେ। ଯୋଗ ବିୟୋଗ ସମୟରେ ସମାନ ଚିହ୍ନ ଥିଲେ ସେହି ଚିହ୍ନ ହେବ ଆଉ ଉଭୟ ସଂଖ୍ୟା ମିଶିଯିବେ। ଯଦି ଯୁକ୍ତ ଯୁକ୍ତ ସମାନ ଚିହ୍ନ ଦୁଇଟା ଥିବ ଦୁଇଟି ସଂଖ୍ୟା ପାଖରେ, ତାହେଲେ ଯୁକ୍ତ ଚିହ୍ନ ହେବ, ଦୁଇଟିକ ସଂଖ୍ୟା ମିଶିଯିବେ। ଯଦି ବିଯୁକ୍ତ ବିଯୁକ୍ତ ଦୁଇଟି ସଂଖ୍ୟା ଥିବ, ତାହେଲେ ଯେମିତି ଆମେ ଦେଖିଥିଲେ ଯୁକ୍ତ 4 ଆଉ ଯୁକ୍ତ 3। ଏଠି ଦୁଇଟା ଏକ ସମାନ ସମାନ ଚିହ୍ନ ଥିଲା, ତ ସଂଖ୍ୟା ଦୁଇଟାର ସେହି ଚିହ୍ନ ହେଉଥିଲା ଯୁକ୍ତ ଚିହ୍ନ, ଆଉ 4 3 ମିଶି ଯାଇକରି 7 ହେଉଥିଲା। ସେହିପରି ବିଯୁକ୍ତ ଚିହ୍ନ ଥିବ, ଯଦି ବିଯୁକ୍ତ 5 ମିଶାଣ ବିଯୁକ୍ତ 2, ତ ଦୁଇଟି ଯାକ ସମାନ ଚିହ୍ନ ଥିଲା, ସେହି ଚିହ୍ନ ହେଉଥିଲା ଆଉ ସଂଖ୍ୟା ଦୁଇଟି ମିଶି ଯାଉଥିଲା। 5ରେ 2 ମିଶିକି 7 ହେଇଯାଉଥିଲା। ଏଇ ଜିନିଷଟି ଆମେ ଦେଖିଥିଲେ। ସମାନ ଚିହ୍ନ ଥିଲେ ସେହି ଚିହ୍ନ ହେବ, ଉଭୟ ମିଶିଯିବେ। ଆଉ ଅଲଗା ଚିହ୍ନ ଥିଲେ କ'ଣ ଦେଖିଥିଲେ ନା, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। ଯେମିତିକି -5 ଯୁକ୍ତ 8। ତ ଏଠି ଯୁକ୍ତ 8ଟାକୁ ଆମେ ଖାଲି 8 ବି ଲେଖିପାରିବା। ତ ଏଇ ଯୁକ୍ତ 8ଟି ବଡ଼ ନା -5ଟି ବଡ଼, ଆମେ ସଂଖ୍ୟା ହିସାବରେ ଦେଖିବା। 5 ସାନ 8 ବଡ଼, ତ 8 ପାଖରେ ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେବା, 8ରୁ 5କୁ ଫେଡ଼ିଦେବା, କେତେ ହେବ? 3। 8ରୁ 5 ଗଲେ 3। ସେମିତି -11 ଯୁକ୍ତ -4। ତ ଏଠି ବଡ଼ ସଂଖ୍ୟାଟି କିଏ ଅଛି? 11 ଅଛି। 11 ପାଖରେ ବିଯୁକ୍ତ ଚିହ୍ନ ଅଛି, ବିଯୁକ୍ତ ଚିହ୍ନ ଦେବା, 11ରୁ 4କୁ ଫେଡ଼ିଦେବା। ବୁଝିହେଲା କି ନାହିଁ? 11ରୁ 4 କ'ଣ କରିବା? ଫେଡ଼ିଦେବା, କେତେ ହେବ? -7। ମାଇନସ୍ ଚିହ୍ନ ଦେଲେ, ଯେହେତୁ 11 ପାଖରେ ମାଇନସ୍ ଚିହ୍ନ ଥିଲା, ଆଉ 11ରୁ 4 ଗଲେ 7। ସେହିଭଳି ଗୁଣନ ହରଣରେ ମଧ୍ୟ ନିୟମ ଦେଖିଥିଲେ ଯେ ସମାନ ଚିହ୍ନକୁ ଗୁଣନ କଲେ ଯୋଗ ଚିହ୍ନ ହୁଏ, ଆଉ ଅଲଗା ଚିହ୍ନକୁ ଗୁଣନ କଲେ ବିୟୋଗ ଚିହ୍ନ ହୁଏ। ହରଣରେ ବି ସେମିତି ହୁଏ। ସମାନ ଚିହ୍ନକୁ ହରଣ କଲେ ଯୋଗ ଚିହ୍ନ ହୁଏ, ଅଲଗା ଚିହ୍ନକୁ ହରଣ କଲେ ବିୟୋଗ ଚିହ୍ନ ହୁଏ। କେମିତି? -2 -2 ଆଉ -3। ଦେଖ, -2 ଆଉ -3 ଏଇଟା କାହାର ଉଦାହରଣ? ସମାନ ଚିହ୍ନର ଯୋଗର ଉଦାହରଣ। ମୁଁ ଯେଉଁଟା କହିଥିଲି ପ୍ରଥମ ଯେଉଁଟା ଯୋଗର, ସେଇଟାର ଉଦାହରଣ ଏଇଟା। କରିଦେବ। ସମାନ ଚିହ୍ନ ଅଛି, ସମାନ ଚିହ୍ନ ମାଇନସ୍ ରହିଲା, 2ରେ 3 ମିଶିଗଲା, 5 ହେଇଗଲା, -5। ସେମିତି -5 -6 ସମାନ ଚିହ୍ନ ଅଛି, ତ ଯୋଗ ଚିହ୍ନ ହେବ। ଦୁଇଟାକ ସମାନ ଚିହ୍ନ କମନ୍ ନେଇଯିବ, ସମାନ ଚିହ୍ନ ରହିଲା, -5ରେ 6 ଯୋଗ ହେଇଗଲା, -11। କିନ୍ତୁ ଏଠି ଦେଖ, -6 -8 ଅଛି, -6 + 8 ଅଛି, ମାନେ କ'ଣ? ଅଲଗା ଚିହ୍ନ ଅଛି। ବଡ଼ ସଂଖ୍ୟା କିଏ? 8। 8 ପାଖରେ କେଉଁ ଚିହ୍ନ ଅଛି? ଯୁକ୍ତ ଚିହ୍ନ। ଯୁକ୍ତ ଚିହ୍ନ ଦେବ, 8ରୁ 6 ବିୟୋଗ କରିଦେବ, କେତେ ହେବ? ଯୁକ୍ତ 2।
এইଠି ଦେଖ ଗୁଣନ ହରଣର ଯେଉଁ ନିୟମ ଆମେ ପଢ଼ିଥିଲେ ସେଟାକୁ ଆମେ ବନ୍ଧନୀରେ କିପରି କାମ କରିବ। ଏଇଠି ଦେଖ, ଏଇଠି ଯେଉଁ ଯୁକ୍ତ ଚିହ୍ନ ଅଛି, ଏଇଠି ଯେଉଁ ବିଯୁକ୍ତ ଚିହ୍ନ ଅଛି, ଏ ଉଭୟ ଗୁଣନରେ ଅଛନ୍ତି। ତ ଏଇଠି ଯୁକ୍ତ ଆଉ ବିଯୁକ୍ତ ଅଲଗା ଚିହ୍ନ ଥିଲେ କ'ଣ ହେବ? ବିୟୋଗ ଚିହ୍ନ ହେବ। ଆଉ ସମାନ ଚିହ୍ନ ଥିଲେ ଯୁକ୍ତ ଚିହ୍ନ ହେବ। ତ ଅଲଗା ଚିହ୍ନ ଅଛି ମାନେ ୟା ବଦଳରେ ଏଠି କ'ଣ ହେବ? ବିୟୋଗ ଚିହ୍ନ ହେବ। ତାହେଲେ କେତେ ହେଇଯିବ? -8 ଆଉ -7। ତ ଇଏ ସମାନ ଚିହ୍ନ, -8 -7 ଦୁଇଟାକ ସମାନ ଚିହ୍ନ। ତ ମାଇନସ୍ ଚିହ୍ନ ରହିବ, 8 ରେ 7 ଯୋଗ ହେଇଯିବ, 8 7 15, -15 ହେଇଯିବ। ବୁଝିହେଲା? ସେଇଭଳି -3 ଯୁକ୍ତ -2 ଦେଖିପାରୁଛ। ତ ଏଠି ଯୁକ୍ତ ଚିହ୍ନ ଆଉ ବିଯୁକ୍ତ ଚିହ୍ନ ଗୁଣନରେ ଅଛନ୍ତି। ଅଲଗା ଚିହ୍ନ ସେମାନେ ଦୁଇ ଯାକ। ତ ତା ବଦଳରେ କ'ଣ ହେଇଯିବ? ବିଯୁକ୍ତ ଚିହ୍ନ ହେଇଯିବ। -3 -2 ଭିତରେ ଦେଖିଲେ ଦୁଇ ଜଣଙ୍କର ସମାନ ଚିହ୍ନ। ତ ମାଇନସ୍ ଚିହ୍ନଟି ରହିବ ଆଉ 3 2 ଯୋଗ ହେଇଯିବ। ତ କେତେ ହେଲା? -5। ବୁଝି ହେଉଛି? ସେଇଭଳି 8 ଆଉ -3 ଅଛି। ତ ଏଇଠି ଦେଖ, ଏଇଠି ବିଯୁକ୍ତ ଚିହ୍ନ ସହିତ ବିଯୁକ୍ତ ଚିହ୍ନର ଗୁଣନ ହେଇଛି। ସମାନ ଚିହ୍ନ ଗୁଣନ ହେଲେ କ'ଣ ହେଇଯାଏ? ଯୁକ୍ତ ହେଇଯାଏ ବା ଯୋଗ ହେଇଯାଏ। ତ ଏଇଠି -3ଟା ଅଛି ବୋଲି ଏଇଠି ଯୋଗ ଚିହ୍ନ ହେଇଗଲା। 8 3କୁ ଯୋଗ କରିଦେବ, କେତେ ହେବ? 11। ସେଇଭଳି ଦେଖ, 7 ଆଉ -8। ତ ଏଠି ବିଯୁକ୍ତ ଚିହ୍ନ ଅଛି, ଏଠି ଯୁକ୍ତ ଚିହ୍ନ ଅଛି। ଉଭୟ ଗୁଣନ ହେବେ। ଅଲଗା ଚିହ୍ନ ଗୁଣନ ହେଲେ ବିଯୁକ୍ତ ଚିହ୍ନ ହେବ, ବିୟୋଗ ଚିହ୍ନ ରହିଲା। ତ 7ରୁ 8 ଫେଡ଼ିବ। କେମିତି ଫେଡ଼ିବ? ତ ଆମେ ଦେଖିବା ବଡ଼ ସଂଖ୍ୟାଟି କିଏ? ଇଏ ହେଲା 7, ଇଏ ହେଲା 8। 8 ବଡ଼। 8 ପାଖରେ କେଉଁ ଚିହ୍ନ ଅଛି? ବିୟୋଗ ଚିହ୍ନ ଅଛି। ବିୟୋଗ ଚିହ୍ନ ଦେବା। 8ରୁ 7 ଫେଡ଼ିଦେବା। 8ରୁ 7 ଫେଡ଼ିଦେବା। ତ ବିୟୋଗ ଚିହ୍ନ ରହିଲା ମାଇନସ୍। 8ରୁ 7 ଗଲେ 1, -1 ବାହାରିଲା। ବୁଝିହେଲା? ସେଇଭଳି -8 ପ୍ଲସ୍ -2 ଦେଖ, ଏଠି ଇଏ ବି ମାଇନସ୍ରେ ଅଛି, ଇଏ ବି ମାଇନସ୍ରେ ଅଛି। ତ ଆମର ତା ସହିତ ସମ୍ପର୍କ କିଛି ନାହିଁ। ତା ସହିତ -3 ବି ଅଛି। ଦେଖିପାରୁଛ? 3ଟି ଏଠି ଦିଆଯାଇଛି। ଆମେ ପ୍ରଥମେ 2ଟିର ସମାଧାନ କରିବା। ଏଇ 2ଟିର ସମାଧାନ କରିବା, ତାପରେ ଏ ତୃତୀୟଟାର ଦେଖିବା। ତ ଏଠି ଦୁଇଟାକ ଯୁକ୍ତ ଚିହ୍ନ ଆଉ ବିଯୁକ୍ତ ଚିହ୍ନ ଗୁଣନରେ ଅଛି। ତା ବଦଳରେ କ'ଣ ଦେବା? ଅଲଗା ଚିହ୍ନ, ବିୟୋଗ ଚିହ୍ନ ହେବ। ବିୟୋଗ ଚିହ୍ନ ଦେଲେ ତ -8 -2 ଭିତରେ ହିସାବ କରିବା। ଏଠି ଇଏ ତାଙ୍କର ଏଇଭଳିଆ ଥାଉ। ଏଇଠି ଦେଖ, ଏଠି ବିଯୁକ୍ତ ଚିହ୍ନ, ଏଠି ବିଯୁକ୍ତ ଚିହ୍ନ, ସମାନ ଚିହ୍ନ। ତ ସମାନ ଚିହ୍ନ ଗୁଣନ ହେଲେ କ'ଣ ହୁଏ? ଯୁକ୍ତ ହେଇଯାଏ। ତ କେତେ ହେଇଯିବ? ଇଏ ହେଇଯିବ -8 -2 ଯୁକ୍ତ 3। ତ -8ରେ -2 ମିଶିଯିବ। କାହିଁକି? ସମାନ ଚିହ୍ନ ଅଛି, ସେଇ ଚିହ୍ନ ହେବ। 8ରେ 2 ମିଶିଯିବ, 8 2 10 ହେଇଯିବ। ଇଏ ଯୁକ୍ତ 3 ରହିଲା। ବୁଝିହେଉଛି? ବୁଝିବନି? ବର୍ତ୍ତମାନ ଦେଖ, ବଡ଼ ସଂଖ୍ୟା କିଏ? 10। ସଂଖ୍ୟା ହିସାବରେ 10 ବଡ଼। 10 ପାଖରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ। ମାଇନସ୍ ଚିହ୍ନ ଦେବ। ବଡ଼ରୁ ସାନ ଫେଡ଼ିଦେବ। 10ରୁ 3 ଗଲେ 7, -7 ହେବ ଉତ୍ତର। ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ସମାଧାନ ଦେଖିବା। ଏଠି ଦେଖ, 5ଟା ସଂଖ୍ୟା ଦେଇଛି। -2 +3 -4 +7 -5। ଏତେ ଗୁଡ଼ା ସଂଖ୍ୟା ଦେଇଛି। ଏତେ ଗୁଡ଼ା ସଂଖ୍ୟାକୁ ଏକା ସାଙ୍ଗରେ କିପରି କରିବା? 2ଟା କରିବା। ପ୍ରଥମେ ଏଇ 2ଟା କରିବା, ତା ସହିତ ଏଇ 2ଟା କରିବା, ଶେଷକୁ ଏଇଟା କରିବା। ବୁଝିହେଲା? ତ -2 -3 ଭିତରେ ବଡ଼ ସଂଖ୍ୟାଟା କିଏ? ଅଲଗା ଚିହ୍ନ ଅଛି। ଦେଖ, ମାଇନସ୍ ଏଠି ପ୍ଲସ୍ ଅଛି।
-2 +3 तो बड़ संख्याटा 3 3 पाखे जो चिन्ह अच्छे से चिन्ह देले प्लस चिन्ह 3 ରୁ 2 फेड़देले 3 ରୁ 2 गले केते 1 तो +1 इठी है से भली अंक क्षेत्र में -4 और +7 भितर बड़ संख्याटी किए 7 7 पाखे कौ चिन्ह अच्छे युक्त चिन्ह देले 7 ରୁ 4 को फेड़देले यहाँ -5 को -5 कल रहा तो ये 7 ରୁ 4 कले 3 +3 ये है -5 है तापर कौन करवा ये दुटा देखा तो +1 +3 सामान चिन्ह अच्छे दुटा को कौन है मिसीजे +4 हो गला ये -5 तार अच्छे बर्तमान देख अंक दियों भितर बड़ किए 5 5 पाखे कौ चिन्ह अच्छे माइनस चिन्ह देव 5 ରୁ 4 कौन कर फेड़देव तो केते हम माइनस केते हम 1 हम -1 हम ना हेनी ये 5 ରୁ 4 गले केते 1 ये माइनस चिन्ह अच्छे -1 हम तार गोटे अलग मेथड करवा एटा सिंपल मेथड अलग मेथड कौन करवा जी युक्त चिन्ह वाला को बाछिकी अलग करदे जी विजुक्त चिन्ह बाचा को बाछिकी अलग करदे तो युक्त 3 युक्त 7 ताको अलग करदेले एपटे -2 -4 -5 चिन्ह सह आनिबा केवल संख्या खाली आनिबानी संख्या आगर जो चिन्ह थी नहीं आसवा सांग सी तो चिन्ह सह आसिले तो 3 7 जोग हो दुटा का प्लस चिन्ह अच्छे किसी चिन्ह ना माने प्लस चिन्ह अच्छे तो +3 +7 जोग हो 10 हो गला +10 एटी से भाला सामान चिन्ह अच्छे -2 -4 -5 से चिन्ह हम माइनस चिन्ह हम बाकी संख्या गुड़ा कौन हम मिसीज से आम 2 टिकेट करते से 3 टिकेट कर संख्या गुड़ा मिसीज 2 मिश्रण 4 मिश्रण 5 केते हम 4 2 6 5 11 से चिन्ह रहा माइनस चिन्ह और संख्या मिसिक है 11 तो 10 फेड़ान 11 ये देखिए बड़ संख्या किए 11 11 पाखे कौ चिन्ह अच्छे माइनस चिन्ह दबा 11 ରୁ 10 फेड़देवा केते हम से -1 हम ना हेनी 11 ରୁ 10 गले -1 हम बुझेगा बर्तमान देखा गुणन क्षेत्र है -2 को -3 गुणवा ये -2 अच्छी ये -3 अच्छी तो कौन अच्छी समान चिन्ह अच्छी समान चिन्ह थिले कौन हुए जोग चिन्ह हुए समान चिन्ह थिले जोग चिन्ह हुए तो -2 कि -3 प्रथम चिन्ह को चिन्ह गुणीदे समान चिन्ह जोग चिन्ह देते बाकी 2 रे 3 गुणीदे केते +6 ये 3टा अच्छी केमती गुणवा प्रथम -2 को -3 गुणवा समान चिन्ह अच्छी तो माइनस गुणिले प्लस हो गला 2 रे 3 गुणिले 6 एठी देख किंतु ये तृतीय क्षेत्र में माइनस चिन्ह अच्छी एठी +6 अच्छी अलग चिन्ह अच्छी अलग चिन्ह थिले कौन हुए अलग चिन्ह थिले कौन हुए वियोग हुए वियोग कौन हुए वियोग चिन्ह हुए तो वियोग चिन्ह है 6 6 24 हारीगला बुझेगा तो ये मन रख देख ये 2 और 3 को केते थर गुणा हो चिन्ह को 2 थर गुणा हो 2 थर माने कौन जुग्म थर तो -1 को जुग्म -1 अर्थ हूँ -1 गुणन 2 जे -2 हम ना कहीं ये युक्त चिन्ह अच्छी विजुक्त जो अलग चिन्ह अच्छी तो विजुक्त चिन्ह है आ 2 के 2 तो ये 2 सहित -1 गुणन हो 3 सहित भी -1 गुणन होती अच्छे -3 हम ना हेनी बुझे ना बुझेनि तो -1 को जदि आम 2 थर गुणवा -1 को आम कौन करवा 2 थर गुणवा तो केते हम +1 हो ताने -1 को जुग्म थर गुणिले +1 हम 2 थर 4 थर 6 थर 8 थर 10 थर एमती जुग्म थर मात्र अजुग्म थर गुणिले -1 हम कहीं हूँ ना ये प्रथम 2टा गुणिकी युक्त हो जाता बेले ये गोटे अलग माइनस रोचे से ये युक्त बाहरी गला एक पुणी माइनस गुणिले आमर माइनस आसी जाऊँ
ଅଲଗା ଚିହ୍ନ ହେଇଯାଉଛି। ତ -1 2 ଥର ବା ଯୁଗ୍ମ ଥର ଗୁଣିଲେ +1 ହେଇଯିବ। ଆଉ -1 କୁ 3 ଥର ବା ଅଯୁଗ୍ମ ଥର 3 5 7 ଏମିତି 9 ଗୁଣିଲେ 7 ଥର ଗୁଣିଲେ କ'ଣ ହେଇଯିବ -1 ବାହାରିବ। ଏଇଟା ମନେ ରଖିବ ସର୍ଟକଟ୍ ହେଲା। ତମେମାନେ ଘର ପାଠ କରୁଥାଅ ହେଲା। ଘର ପାଠ ଯାହା ଦିଆଯାଉଛି ତାହା କର। ଆଉ ହ୍ୱାଟ୍ସଆପ୍ରେ ଲେଖିକରି କିଛି ଦିଅ। ହ୍ୱାଟ୍ସଆପ୍ରେ ଯେଉଁ ଆମର ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ଅଛି ସେଥିରେ ପଠାଅ, ବୁଝିଗଲା।